ଗାଧୋଇ ଯିବା ବାଟରେ ମହିଳାଙ୍କୁ ଦଳି ମାରିଦେଲା ହାତୀ। ଢେଙ୍କାନାଳ ବନଖଣ୍ଡ ଡିହଡଳ ଫରେଷ୍ଟ ସେକ୍ସନ ବରିହାପୁର ପଞ୍ଚାୟତର ଚକ୍ରଧରପୁର ଗାଁରେ ହାତୀ ଆକ୍ରମଣରେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତ ମହିଳା ଜଣକ ହେଉଛନ୍ତି ଅଘରୀ ମାଝି। ସୂଚନା ମୁତାବକ ଗୁରୁବାର ଦିନ ସକାଳେ ସେ ଗାଁ ପାଖ ନାଳକୁ ଗାଧୋଇବାକୁ ଯାଉଥିବା ବେଳେ ହାତୀ ସହ ମୁହାଁମୁହିଁ ହୋଇଯାଇଥିଲେ, ଫଳରେ ହାତୀଟି ତାଙ୍କୁ ଶୁଣ୍ଢରେ କଚାଡ଼ିଦେବା ସହ ପାଦରେ ଦଳି ଦେଇଥିଲା। ତେବେ ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଗାଁ ଲୋକ ଦେଖିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଖବର ପାଇ ଘଟଣାସ୍ଥଳରେ ବନ ବିଭାଗ ପହଞ୍ଚି ମୃତଦେହ ଉଦ୍ଧାର କରିବା ସହ ଶବ ବ୍ୟବଚ୍ଛେଦ ପାଇଁ ପର୍ଜଙ୍ଗ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ପଠାଇଛି। ସେପଟେ ଏହି ରେଞ୍ଜରେ କିଛି ଘଣ୍ଟା ମଧ୍ୟରେ ହାତୀ ଆକ୍ରମଣରେ ଦୁଇ ଜଣଙ୍କ ମୃତ୍ୟୁ ପାଇଁ ବନ ବିଭାଗ ଦାୟୀ ବୋଲି କହିଛନ୍ତି ସ୍ଥାନୀୟ ନେତା ଓ ଜନତା। ବଣ ଜଙ୍ଗଲ ଘେରା ଚକ୍ରଧରପୁର ଗାଁକୁ ଆଜି ପର୍ଯ୍ୟନ୍ତ ଭଲ ରାସ୍ତାଟିଏ ନାହିଁ କି ପାନୀୟ ଜଳଠାରୁ ଆରମ୍ଭ କରି ଶୌଚ ବ୍ୟବସ୍ଥା ପାଇଁ ପୋଖରୀଟିଏ ନଥିବା ବେଳେ ପ୍ରାଥମିକ ଶିକ୍ଷାର ବିକାଶ ପାଇଁ ଥିବା ସ୍କୁଲଟି ମଧ୍ୟ 5 ବର୍ଷ ହେଲା ବନ୍ଦ ହୋଇଯାଇଛି ବୋଲି ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଯଦି ପ୍ରଶାସନ ଏଥିପ୍ରତି ଦୃଷ୍ଟି ନ ଦିଏ ତେବେ ଆଗାମୀ ଦିନରେ ରାଜରାସ୍ତା ଅବରୋଧ କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି। ଦୀର୍ଘ 20 ବର୍ଷ ହେଲା ବନ ବିଭାଗର ଅପାରଗତା ପାଇଁ ଗରିବ ନିରୀହ ଲୋକ ହାତୀର ଶିକାର ବାରମ୍ବାର ହେଉଛନ୍ତି। ଯେତେ କହିଲେ ମଧ୍ୟ ତା'ର କିଛି ପ୍ରତିକାର କରୁନାହାନ୍ତି। ଜଙ୍ଗଲରେ ନିଆଁ ଲାଗୁଛି କିନ୍ତୁ ଫରେଷ୍ଟ ଡିପାର୍ଟମେଣ୍ଟ ଜାଣିପାରୁନି। ଜଙ୍ଗଲରେ ଆସି ହାତୀ ମାରୁଛି ଲୋକମାନଙ୍କୁ, ଫରେଷ୍ଟ ଡିପାର୍ଟମେଣ୍ଟରେ ହାତୀ ମାରି ସାରିଲା ପରେ ଆସନ୍ତି, ତା ପୂର୍ବରୁ କିଛି ପ୍ରତିକାର କରନ୍ତି ନାହିଁ। ଆଜି ଯେଉଁ ହାତୀଟା ଆମ ବାରିଆପୁର ଗାଁର ଇଏ ଚକ୍ରଧରପୁରର ଅପାରୀ ମାଝିକୁ ମାରିଲା, ଫରେଷ୍ଟ ଡିପାର୍ଟମେଣ୍ଟ ମାରି ସାରିଲା ପରେ ଖବର ଦେବାରୁ ଆସିଲେ। ତେଣୁ ବିନୀତ ଅନୁରୋଧ କରୁଛୁ ଫରେଷ୍ଟ ଡିପାର୍ଟମେଣ୍ଟକୁ, ପ୍ରଶାସନକୁ ଏହାର ପ୍ରତିକାର କରାଯାଉ। ଆମ ଗାଁର ଦାବି ହେଲା ଆମ ଗାଁକୁ ସୋଲାର ସିଷ୍ଟମ କରାଯାଉ। ଯେହେତୁ ସ୍କୁଲ ଅଛି, ପିଲାମାନେ 9ଟାରେ ମଧ୍ୟ ବିପନ୍ନ ମନେ କରୁଛନ୍ତି ସ୍କୁଲକୁ ଯିବା ପାଇଁ, ଏଠି ପାଣିର ସୁବିଧା ନାହିଁ, ପାଣିର ବ୍ୟବସ୍ଥା କରାଯାଉ। 2ରେ ସୋଲାର ସିଷ୍ଟମ କରାଯାଉ। 3ରେ ଏ ଲୋକର ଯଥାଶୀଘ୍ର 7 ଦିନ ଭିତରେ କ୍ଷତିପୂରଣ ଦିଆଯାଉ ସରକାରଙ୍କ ନିୟମ ଅନୁସାରେ। ଲୋକମାନଙ୍କୁ ମୁଁ ବି ଅନୁରୋଧ କରିଛି ସେମାନେ ଶୀଘ୍ର ପୋଷ୍ଟମର୍ଟମ କରାନ୍ତୁ। ପୋଷ୍ଟମର୍ଟମ ରିପୋର୍ଟ ଆସିଲେ ସରକାର ଯାହା ବିଧିବଦ୍ଧ ତା'ର ପ୍ରତିକାର କରିବେ, ଲୋକମାନେ କେମିତି ସୁସ୍ଥରେ ରହିବେ। ବନ ବିଭାଗ ଆଜିଠାରୁ ନିଶ୍ଚିତ ଭାବେ ଏଇଟା ତାଙ୍କ ପାଇଁ ଦୃଷ୍ଟାନ୍ତମୂଳକ ଗୋଟେ ପଦକ୍ଷେପ ନିଆଯାଇଛି। ଏ ଗାଁର ସେମାନେ ଆସିକରି ଗାଁର ସୁଖ ଦୁଃଖରେ ଭାଗିଦାରୀ ହୁଅନ୍ତୁ, ଗାଁର ଜଙ୍ଗଲ କେମିତି ରହିବ ତାର ବ୍ୟବସ୍ଥା କରନ୍ତୁ, ଗାଁର କେମିତି ହାତୀ ଉପଦ୍ରବରୁ ରକ୍ଷା ପାଇବେ ତାର ବ୍ୟବସ୍ଥା କରନ୍ତୁ। ଧନ୍ୟବାଦ। କହିଛି ଏଇ ଯେଉଁ ପରିବାରର ସ୍ତ୍ରୀ ଲୋକଟି ଆଜି ମରିଛି ହାତୀର ଶିକାର ହେଇ, ତା ବଂଶରୁ ଜଣଙ୍କୁ କ୍ୟାନ୍ ହେଲେ ହାତୀ ସ୍କ୍ୱାଡ଼ରେ ରଖାଯାଉ, ଏଇଟା ବି ଆମର ଦାବି। ତା ଆପଏଣ୍ଟମେଣ୍ଟ ସରକାର କରନ୍ତୁ। ବନ ବିଭାଗ ରେଞ୍ଜର ସାହେବ କୃଷ୍ଟିଆମକୁ ମୁଁ କହିଛି, ସେ ଡିଏଫ୍ଓଙ୍କ ସାଙ୍ଗେ କଥାବାର୍ତ୍ତା କରନ୍ତୁ, ଯଥାଶୀଘ୍ର ଗଜ ସାଥୀ ଆପଏଣ୍ଟମେଣ୍ଟ କରନ୍ତୁ। କହିବା କଥା ଏଇଟା ପର୍ଜଙ୍ଗ ବ୍ଲକ ପର୍ଜଙ୍ଗ କଙ୍କଡ଼ାହାଟ ବ୍ଲକରେ ନୀତିଦିନିଆ କଥା ହେଇଯାଇଛି ହାତୀ ମାରିବା। ଏଠି ପ୍ରଶାସନର ସରକାରଙ୍କର ସରକାର ତ କହୁଛନ୍ତି ପ୍ରତିଟି ଜୀବନ, ମୁଖ୍ୟମନ୍ତ୍ରୀ କହୁଛନ୍ତି ମୋ ଜୀବନ, ତେଣୁ ଏସବୁ ମିଥ୍ୟା ପ୍ରତିଶ୍ରୁତି ଆଉ କହିବା କାହାଣୀ। ପ୍ରାୟ ପର୍ଜଙ୍ଗ ବ୍ଲକ କଙ୍କଡ଼ାହାଟ ବ୍ଲକରେ ଦିନେ ଛାଡ଼ି ଦିନେ ପ୍ରାୟ ହାତୀ ମୃତ୍ୟୁ ହେଉଛି। ଏଠି ତ ଧରନ୍ତୁ ଏଠି ଆମର ପାଖାପାଖି ପାଇବେ ବାରିହାପୁର ପଞ୍ଚାୟତର ଯେଉଁ ଆଜି ଯେଉଁ ମୃତ୍ୟୁ ହୋଇଛି ଏଥିପାଇଁ ହିଁ ପ୍ରଶାସନ ପାଇଁ, କାହିଁକି ନା ନା ଏଠି ଗାଁରେ ସ୍କୁଲ ଅଛି, ନା ଗୋଟେ ଲୋକ ଗାଧୋଇବା ପାଇଁ ଶୌଚ କରିବା ପାଇଁ ପାଣିର ସୁବିଧା ଅଛି। ଯଦି ଗୋଟେ ପୋଖରୀ ଅଛି ଗାଁ ଭିତରେଥାନ୍ତା, ନା ସେ ଜଙ୍ଗଲ ପାଖକୁ ଯାଇଥାନ୍ତା, ଆଜି ତାଙ୍କୁ ହାତୀ ମାରିଥାନ୍ତା। ଏଥିପାଇଁ ଏ ଓଡ଼ିଶା ସରକାର ଦାୟୀ, ତେଣୁ ଆମେ ଏକୁ ଘୋର ନିନ୍ଦା କରୁଛୁ। ଏଇ ଯେଉଁ ଫରେଷ୍ଟ ଡିପାର୍ଟମେଣ୍ଟ ଅଛି ଏ ତ ନିଷ୍କ୍ରିୟ। ହାତୀ ସ୍କ୍ୱାଡ଼ କ'ଣ ରଖିଛି, ହାତୀ ମାନେ କ'ଣ ସେ ଜାଣିନାହାନ୍ତି। ଘରେ ଘରେ ରହୁଛନ୍ତି କିନ୍ତୁ ରୋଡ଼ ରୋଡ଼ରେ ଯିବେ କେଉଁଠି ଲୋକ ଅଛି, କେଉଁଠି ହାତୀ ଅଛି ତା'ର ଟ୍ରେସ୍ ଆଉଟ୍ କରୁନାହାନ୍ତି, ସେଇଟା ହେଉଛି ମେନ୍ ପ୍ରୋବ୍ଲେମ। ତେଣୁ ଆଜି ଯେଉଁ ଦୁଃଖଦ ଘଟଣା ଘଟିଛି ଏଥିପାଇଁ ବନ ବିଭାଗ ଦାୟୀ ଏବଂ ଓଡ଼ିଶା ସରକାର ଦାୟୀ। ଓଡ଼ିଶା ସରକାର ଟିକେ ଡିକ୍ଲେୟାର କରିଛନ୍ତି ସବୁଠି ସୋଲାର ସିଷ୍ଟମ ରହିବା ଦରକାର, କିନ୍ତୁ ଏଠି ସୋଲାର ସିଷ୍ଟମ ନାହିଁ। ଯଦି ସୋଲାର ସିଷ୍ଟମ କରିଥାନ୍ତେ ହାତୀ ତାହେଲେ ଜଙ୍ଗଲରୁ ଗାଁ ମୁହାଁ ହୁଅନ୍ତୁନି। ତେଣୁ ମୁଁ ନିବେଦନ କରୁଛି ସରକାରଙ୍କୁ, ବାରିହାପୁର ପଞ୍ଚାୟତ ପର୍ଯ୍ୟଙ୍ଗ ବ୍ଲକର ପ୍ରତିଟି ଗାଁକୁ ସୋଲାର ସିଷ୍ଟମ କଲେ ହାତୀ ଦାଉରୁ ରକ୍ଷା ପାଇଯିବ।